ସ୍ୱାମୀ ସାଜିଲା ପିଶାଚ, ସ୍ତ୍ରୀର ତଣ୍ଟି ଚିପି କରିଲା ହତ୍ୟା। ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡା ଥାନା ଭଗବାନପୁର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ନଦୀ କୂଳକୁ ନେଇ ତାର ହାତ, ଗୋଡ଼, ଜଙ୍ଘ, ବେକକୁ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗି ଦେଇଛି ଏହି ପିଶାଚ ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ଜାଗିଲିପଦର ଗ୍ରାମର ବୁଲିମୁଳି। ସୂଚନା ମୁତାବକ, ବୁଲିକୁ କିଛି ବର୍ଷ ହେଲା ଭଲ ପାଉଥିଲେ ନାରାୟଣ। ପରେ ଉଭୟ ପରିବାରଙ୍କ ସହମତିରେ ନାରାୟଣ ମୁଲି 3 ମାସ ପୂର୍ବରୁ ବୁଲିଙ୍କୁ ସୋରଡା ପଞ୍ଚାନନ ମନ୍ଦିରଠାରେ ବିବାହ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସ୍ୱାମୀ ଏହି କଥାକୁ ସହି ପାରିନଥିଲେ, ଆଉ ଗୋଟିଏ ବେଲ୍ଟ ସାହାଯ୍ୟରେ ପ୍ରଥମେ ବୁଲିର ତଣ୍ଟିକୁ ଚିପି ହତ୍ୟା କରିଥିଲେ। ପରେ ମୃତଦେହକୁ ଋଷିକୁଲ୍ୟା ନଦୀ କୂଳକୁ ନେଇ ସେଠାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ହାତ, ଗୋଡ଼, ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ପ୍ରମାଣ ନଷ୍ଟ କରିଥିଲା। ଆଉ ଆଜି ପୋଲିସ ଆଗରେ ହତ୍ୟାକାରୀ ଆତ୍ମସମର୍ପଣ କରି ସବୁ କଥା ଓଗାଳିଥିଲା। ଏନେଇ ଝିଅର ପରିବାର ଲୋକେ ଘଟଣା ବିଷୟରେ ଜାଣିବା ପରେ ସୋରଡା ଥାନାରେ ଏତଲା ରୁଜୁ ହୋଇଛି। ଆଉ ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ମୃତଦେହ ଖଣ୍ଡଗୁଡ଼ିକୁ ଖୋଜା ଚାଲିଛି। ବର୍ତ୍ତମାନ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।